କେମିତି ଲାଗିଲା? ବିରକ୍ତିଆ ଲାଗିଲା। ମୁଁ ଯେତେବେଳେ ଫୋନ କରୁଥିଲି ଫୋନ୍ ଟା ଯେତେବେଳେ କାଟୁଥିଲ। ତମେ କାହା ସାଙ୍ଗେ ଗପୁଥିଲ ମତେ କୁହ? ମୁଁ କାହା ସାଙ୍ଗେ ଗପୁଥିଲି? ୱେଟିଂ ଆସୁଥିଲା। ହଁ ମିଛ କଥାଟା ଜମା କହିବନି। ମୁଁ ଜାଣି ଶୁଣି ଫୋନ୍ ଟାକୁ ଉଠେଇନି। କଣ ପାଇଁ ଉଠେଇନ? ମୁଁ ଫୋନ କରୁଛି ତମେ କାଟି ଦଉଛ। ମୁଁ ସନ୍ଧ୍ୟା ଦଉଛି, ମୁଁ ଇଏ କରୁଛି ସିଏ କରୁଛି। ତାପରେ ମୁଁ ଫୋନ କଣ କହୁଛ କିଛି ଶୁଭୁନି? ବାଟ କହୁଛି। କଣ କହୁଛ? ଫୋନ କିଏ କରିଛି? କଣ ନାଇଁ କଣ କହିଲ? ହ୍ୟାଲୋ। ନାଇଁ କଣ କହିଲ ମତେ? ମୁଁ କହିଲି ଡବା କହିଛି। ହଁ ଜମା ମାନେ ବୁଝିଲ ତମେ କଣ ଭାବୁଛ? ମୁଁ କଣ କିଛି ବୁଝିପାରିବିନି? କଣ ବୁଝିଛ କହିଲ ଦେଖି? ନାଇଁ ସେ କଥା ଛାଡ। ତମକୁ କେମିତି ଲାଗିଲା ମତେ କହିଲ? ତମେ ହଠାତ୍ କହିଦେଲ ତମକୁ କେମିତି ଲାଗିଲା? ମାନେ କେମିତି ଲାଗିବ କଣ? ମୁଁ ଫୋନ କଲି ତମେ ନାଇଁ ମୁଁ ଫୋନ କଲି ତମେ ଉଠେଇଲନି। ତମେ ଫୋନ କଲ ମୁଁ ଉଠେଇଲିନି। କେମିତି ଲାଗିଲା? ମତେ ବିରକ୍ତିଆ ଲାଗିଲା। ବିରକ୍ତିଆ ଲାଗିଲା ଯଦି ଶୋଇପଡ। ତମେ ଦେଖୁଛ ମୋ ଫୋନ ଟା କିନ୍ତୁ ଫୋନ ଟା ରିସିଭ କରୁନ ହେଲା। ହଁ ମୁଁ କରିବିନି। ମୁଁ ଫୋନ କରୁଛି ତମେ ମାନେ ଫୋନ ଟାକୁ କାଟି ଦଉଛ। ଦୁଇରେ ଫୋନ ଟାକୁ ଉଠେଇକିରି ମତେ କହୁଛ ମୁଁ ଦଉଛି ସନ୍ଧ୍ୟା ଦଉଛି। ପୁଣି ମାନେ କେତେଟା ବେଳକୁ ସିଏ ବୋଧେ ଫୋନ କରିଥିଲି ବୋଧେ ମାନେ ଘଣ୍ଟେ ଦେଢ ଘଣ୍ଟା ତଳୁ ମତେ ଫୋନ କରୁଛ 7ଟା କେତେରେ 7ଟା 5ରେ ମତେ ଫୋନ କରୁଛ। ଏଇ 6:30 ବେଳୁ ମୁଁ ଫୋନ କରିଛି ହେଲା। ଶୁଣ ତମର ମୁଁ ଦିଥର ଏଇ କଥା କରିଛି। ତମେ ମୋର 7ଟାରୁ ନିହାତି ଆସି ହେଲାଣି କେଇଟା ବାଜିଛି ମୁଁ ଦେଖେ 10ଟା ବାଜିବ। 3 ଘଣ୍ଟା ହେଲା ମୁଁ ତମକୁ ଫୋନ କରୁଛି ତମେ ଦେଖିପାରୁନ। ମୁଁ ଠିକ ଦେଖୁଛି। ମୁଁ ଫୋନ ରିସିଭ କରୁନି। ମୁଁ କଣ କହୁଛ? ତମ ନେଟୱାର୍କ କୁଆଡେ ଯାଉଛି କଣ କରୁଛି ମୁଁ ବି କିଛି ବୁଝିପାରୁନି। ଏବେ ହଁ ଶୁଭିଲା। ମୁଁ ଭାବିଥିଲି କଣ ଜାଣିଛ? କଣ? ମୁଁ ମଦ ପିଇକି ଶୋଇପଡିଛି। ଠିକ। ଫେର କଣ ଭାବିଲି ଜାଣିଛ? କଣ? ଭାବିଲି ସେ ବୋଧେ କୁଆଡେ ପଳେଇଛନ୍ତି କି କଣ କୋଉ ବନ୍ଧୁବାନ୍ଧବ ଘରକୁ କି କିଏ ଅଛନ୍ତି ବୋଧେ ଆଉ। ଫେର କଣ ଭାବିଲି ଜାଣିଛ? ଭାବିଲି